Everybody now. Put yeah. Ito গোরা গাল দেখি নজর যায় লাগি বড় সুন্দর তো দুই আখি নজর যায় লাগি তো গোরা গাল দেখি নজর যায় লাগি বড় সুন্দর তো দুই আখি নজর যায় লাগি আরে তো দেহরে দেবে হেই গরি পিটি জিনিস পরে পড়ি গলা পাটি ইচ্ছা মহুচি দিয়তি কি হଉଛି ସିଏ ମତେ ଏଠିକି ଡାକିଛି ଯିଏ ଏ ଘରର ଗାର୍ଡିଆନ ଯିଏ ନା ମୁଁ ଛଡା ବାଂଲାଦେଶୀ ଏସ୍ଆଇଆର ଭୟରେ ତମ ଘରେ ପଇଛି ও আমি তোমাকে এখানে নমস্কার করলাম ଆମେ ବି ତମର এখানে করলু হ্যাঁ আচ্ছা ତମେ କିଏ ତମକୁ ଏଠି ପଠେଇଛି ମୋ ବାପା ହଉଛି ସିଏ ତାମାନେ ତମେ କଣ ସେ ଗୋବର୍ଦ୍ଧନ ଅଙ୍କଲଙ୍କ ଝିଅ ଟାଣା ଯା ଶଳା ଶଳା ବୁଢାର ଝିଅ ଖଣ୍ଡେ ଭଲ ଅଛି ଆଉ ଆରେ ଇଏ ଝିଅ ନୁହେଁ ତ ଇଏ ପୁରା ସୂର୍ଯ୍ୟ ଚନ୍ଦ୍ର ଅଧ କିଲେ ଝିଅ ଆଚ୍ଛା ତମ ବାପା ଘରେ ନାହାନ୍ତି ନା ସେ ବାହାରକୁ ଯାଇଛନ୍ତି ବାହାରକୁ ଯାଇଛନ୍ତି କିଛି ଅସୁବିଧା ନାହିଁ ବାହାରକୁ ଯାଇଛନ୍ତି ଝିଅ ଏକୁଟିଆ ଅଛି ଖାଲି ଲାଇଟ୍ ଗୁଡାକ ବନ୍ଦ କରିଦେଲେ କାମ ସରିଯିବ ଆଉ କଣ ନାଇଁ ମାନେ ମୋ କହିବା କଥା କି ତମ ବାପା ଫେରିବାର କିଛି ସମ୍ଭାବନା ଅଛି ମାତ୍ର ଅଧଘଣ୍ଟା ହଁ କିଛି ଅସୁବିଧା ନାହିଁ ଶଳା ଅଧଘଣ୍ଟାରେ କାମ ସରିଯିବ ନା କିଛି ନହେଲେ ଅତିରୁ ଅତି ହେଲେ 19 ମିନିଟ୍ 34 ସେକେଣ୍ଡ ଲାଗିବ ନା କଣ ନାଇଁ ମାନେ ମୋ କହିବା କଥା ମୁଁ କଣ ତମ ବାପାଙ୍କୁ ଏଇଠି ଅପେକ୍ଷା କରିବି ସାର୍ ଓ ସାର୍ ତମେ କଣ ଜାଣିନ ନା ଅପେକ୍ଷା ଫଳ କେତେ ମିଠା ତମେ ଏଇଠି ଅପେକ୍ଷା କର ମୁଁ ଏଇ ଗଲି ଏଇ ଆଇଲି ଏଇ ଗଲି ଏଇ ଆଇଲି ଏଇ ଗଲି ଏଇ ଆଇଲି ଏଇ ଗଲି ଏଇ ଟୁବୁଡୁ ଟାଣା ଯା ଶଳା କଣ କହିଗଲା ଟୋକିଟା ଅପେକ୍ଷାର ଫଳ ମିଠା ତାମାନେ ଇଏ କଣ ମତେ ମିଠା ଫଳ ଖାଇବାକୁ ଦବ ହଁ ହଉ ଶଳା ମୁଁ ଏତେ ଦିନ ହେଲା ଭୂତ ହେଇ ବୁଲିଲିଣି ମୋ କଥା କେହି ବୁଝୁନଥିଲେ ଇଏ କଣ ଫଳ ଦବା କଥା କହିଲାଣି ତାମାନେ ମୁଁ ଏଇଥର ଏଇ ଘରେ ଏ ବର୍ଷ ଭୂତ ଜନ୍ମରୁ ପାରି ହେଇଯିବି ହଉ ଅପେକ୍ଷା କରିବା ବୀରବର ପୁହାଣରେ ଏ ବୀରବର ପୁହାଣ ତୁ ଶଳା ଟିକେ ଅପେକ୍ଷା କର ସିଏ ମିଠା ଫଳ ଆଣିବ ତୁ ଶଳା ଖାଇବୁ ସାର୍ ମିଠା ପାଣି ମାନେ ସରବତ ବାহ ବହୁତ ସୁନ୍ଦର ତମ ପର୍ବ ନାଇଁ ମାନେ ମୋ କହିବା କଥା ସରବତ ଆଚ୍ଛା ତମ ନାଁ କଣ ମୋ ନା ହଁ ମୋ ନା ହଉଛି ବୀଣା ପାଣି ଏଇ ଯୋଉ 1200 ବେଢ ହେଇକି ଯାଉଛି ସେଇଟା ନାଇଁ ସାର୍ ମୋର ଫୁଲ ପାଣି ହେଲେ ମୋ ନା ବୀଣା ପାଣି ତମର ଫୁଲ ପାଣି ହବ ଶଳା ଗଲା ବର୍ଷ 21 ଦିନ ଧରି ଯୋଉ କଡା କାମ ହେଇଛି ଫୁଲ ପାଣି ତ ହବା କଥା ନା ଆଚ୍ଛା ବୀଣା ପାଣି ତମେ ସର୍ବତ ଘରେ ତିଆରି କରିଥିଲ ନା ବାହାରୁ ମଗେଇଛ ନାଇଁ ସାର୍ ମୁଁ ବାହାରୁ ମଗେଇନି ସାର୍ ମୁଁ ବାହାରୁ ମଗେଇନି ମୁଁ ମୋ ନିଜ ହାତରେ ତିଆରି କରିଛି ବାଃ ଚମତ୍କାର ଅତି ସୁନ୍ଦର ତମ ହାତରେ ଯାଦୁ କାଚୁ କୁଣ୍ଡିଆ କିଛି ନାହିଁ ଖାଲି ମିଠା ଅଛି ମାନେ ତମେ ମତେ ଆଜି କଣ ନ ପେଇଦେଲ ପୁରା ଅମୃତ ପିଇଲା ଭଳିଆ ମତେ ଲାଗିଲା ମୁଁ ମୋର ସବୁ କିଛି ଶୂନ୍ୟ ଉଡେଇ ଦେବି ଆଚ୍ଛା ବୀଣା ପାଣି ନାଇଁ ସାର୍ ମୋର ଫୁଲ ପାଣି ହବ ମୁଁ ଭୁଲି ଯାଉଛି ମଝିରେ ତମେ ମନେ ପକେଇ ଦଉଛ ଏଇଟା ଗୋଟେ ବଢିଆ କନସେପ୍ଟ ଆଚ୍ଛା ମତେ କହିଲ ମତେ ଯୋଉ ଏଠିକି ଡକା ହେଇଛି ମୋ ଠାରୁ କଳା କିଏ ନବ ତମେ ନବ ନା ତମ ବୋପା ବୋପାକୁ ଜମା ଦିଅନି ମୋ ଉପରେ ଏଡିଟେ ନା ମୋ ଉପରେ ଏଡିଟେ କଣ୍ଠସ୍ୱର ସିଏ ଗାଇଲେ ବିଲ ଭଳି ଶୁଭାଯିବ ହେଲା ସେଇଥିପାଇଁ ତମେ ମତେ କଳା ଦିଅ ହଁ ମତେ ଦେଲେ ମୁଁ ତମ ନାଁ ରଖିବି ସାରେ ମତେ ମନ ଇଚ୍ଛା କଳା ଦିଅନ୍ତୁ ସାରେ ମତେ ମନ ଇଚ୍ଛା କଳା ଦିଅନ୍ତୁ ଆଚ୍ଛା ମୋ ଛେଚା ସମ୍ଭାଳି ପାରିବ ଯା ଶଳା କଣ ଛେଚିବା କଥା କହିଲେଣି ସାରେ
ଛେଚିଆ ମାନେ କଣ? ନାଇଁ ମାନେ ଛେଚିବା ମାନେ ମୋ କହିବା କଥା କି ମୁଁ ଯେତେବେଳେ ଯାହାକୁ ନୂଆ ଷ୍ଟୁଡେଣ୍ଟ ନିଏ ସିଏ ଟିକେ ଲୋଡ ନେଇପାରେ ନା, କିଏ ଅଧାରୁ ଛାଡ଼ିଦିଏ, କିଏ କ୍ଲାସକୁ ଠିକ୍ ଟାଇମରେ ଆସିପାରେ ନା, କିଏ ତଳ ଧରି ଉପର ଧରିଦିଏ, କିଏ ଉପର ଧରି ତଳ ଧରିଦିଏ, ମାନେ ନୋଟ୍ ଗୁଡାକ। ସେଥିପାଇଁ ମୁଁ ନୂଆ ଷ୍ଟୁଡେଣ୍ଟ ପାଇଲେ ଟିକେ ଛେଚେ। ଏ ସାର୍ ତମେ ଯେତେ ଛେଚିଆ କଥା ଛେଚନ୍ତୁ, ମୁଁ ସବୁ ସମାନ ନେବି, ହେଲେ ମତେ ସେ କଳା ଦରକାର। ସାରେ ମତେ କଳା ଦିଅନ୍ତୁ, ସାରେ ମନ ଇଚ୍ଛା ମତେ କଳା ଦିଅନ୍ତୁ, ମୁଁ ସବୁ ସମାନ ମତେ କଳା ଦରକାର। ନାଇଁ ଟିକେ କଷ୍ଟ ହେଇପାରେ କିନ୍ତୁ ତମେ ଟିକେ ସମ୍ଭାଳିବା ପାଇଁ ଚେଷ୍ଟା କରିବ ଆଉ। ଆଚ୍ଛା ବିନା ପାଣି ନାଇଁ ସାରେ ମୋର ଫୁଲ ପାଣି ହବ ହବ ଫୁଲ ପାଣି ହବ। ଶଳା 40 ଲିଟର ଡ୍ରମ୍ ବି ପାଣି ଓଭରଫ୍ଲୋ ହେଇଯାଉଥିବ। ମାନେ ମୁଁ କହିବା କଥା ତମକୁ ଗୀତ ଗାଇ ଆସେ? ହେ ସାରେ ମୁଁ ବଢିଆ ଗୀତ ଗାଏ, ମୁଁ କଣ ଗୀତ ଗାଏ? ଆଚ୍ଛା ହଉ, ମୁଁ ଗୋଟେ କାମ କରୁଛି, ତମକୁ ମୁଁ ଟିକେ ଟେଷ୍ଟ କରିବି, ଠିକ ଅଛି? ମତେ ତମେ test କେମିତି ଗୀତ ଗାଇ ପାରୁଛ କି ନାହିଁ, ଅଛି କି ନାହିଁ, ତମେ ପାରିବ ନା ନାହିଁ ବୁଝିହଉଛି? ମୁଁ ତମକୁ ଗୋଟେ ଗୀତ ଗାଇକି ଶୁଣୁଛି, ତମେ ସେଟାକୁ ଟିକେ ଗାଇବାକୁ ଚେଷ୍ଟା କରିବ। ହଁ, ସାର୍। ଯଦି ନ ଗାଇ ପାରିଲ ତାହେଲେ ଛାଡ଼ିଦେବ, ମୁଁ ଠିକ ଧରିବିନି। ନା, ଠିକ ଅଛି ତାହେଲେ ତମେ ଗାଅ। ହଁ। ଯଦି ଏକ ନିହାତି ଲାଗେ ଅଧରାତିରେ ବାରିଆଡେ ଯାଇ ମୁତିକି ଆସିବ, ନହେଲେ ନହେଲେ ତମେ କଣ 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 ସେଜରେ ମୁତିବ। ଧର ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ ବାରିଆଡେ ଯାଇ ମୁତିକି ଆସିବ, ନହେଲେ ନହେଲେ ତମେ କଣ ସେଜରେ ମୁତିବ। ଆରେ ଚିରି ଚିରି ଶବ୍ଦ ହେଉଥିବ, ଗନ୍ଧାପଟି ସବୁ ଓଦା ହବ, ବାହାରି ପବନ ବାଜିଲେ ଦେହରେ ଧୀରେ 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 ଥଣ୍ଡା ସେ ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ଅଧରାତିରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଖଟର ତଳେ ତମେ ଶୋଇଯିବ, ନହେଲେ ନହେଲେ ତମେ କଣ ଶୀତରେ ଥରିବ, ସେଜରେ ମୁତିବ। ହେ হবে ନା হবে ନା ସାରେ ମୁଁ ଏ ଗୀତ ଗାଇ ପାରିବିନି, ମୁଁ ସେଜରେ ମୁତେନି, କି ଗୀତ ଗାଇ ପାରିବିନି। ଠିକ ଅଛି ତାହେଲେ ତମେ ତମ ଚଏସରେ ତମ ଭଏସରେ ଗୋଟେ ଏମିତିଆ ଗୀତ ଗାଅ ଯୋଉଥିରେ ମୁଁ ମନମୁଗ୍ଧ ହେଇ ତମକୁ ଧରେଇଦେବି। ମାନେ ମୋ କହିବା କଥା ମୁଁ ତମକୁ ଛାତ୍ରୀ ବୋଲି ଗ୍ରହଣ କରିବି। ହଁ ସାରେ ହଁ ହଁ ସଫା କର ସଫା। ହଁ ମାଇଲାଲୋ ଏ ମାଇଲାଲୋ ଆଖି ଡର ମାଇଲାଲୋ ବାଡ଼ି ଖିଆ ମାଷ୍ଟର। ସାରା ମତେ ଲାଗିଲା ମହିଷୀଟାକୁ ପଘାରେ ବାନ୍ଧା ହେଇଛି, ସେ ଖାଲି ବୋବଉଛି। ଗାଇବ ଗୋଟେ ସୁର ତାଳରେ ଗାଇବ ନା ଆଉ। ଗୋଟେ ତମେ ତମର ହାଇ ପିଚ୍ ହେଇଯାଉଛି, ତମେ ଆଉ ଟିକେ ତଳକୁ ଧର। ତଳୁ ଧରିବି ସାରେ? ନାଇଁ ନାଇଁ ମାନେ ନୋଟ ସ୍କେଲଟା ଟିକେ ଉପରେ ଉପରେ ପଳଉଛି, ଟିକେ ତଳୁ ଧର। କେମିତି ଧରିବ? ମାଇଲାଲୋ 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 ମାଇଲାଲୋ, ବୁଝିଲା? ଧର ମାଇଲାଲୋ ମାଇଲାଲୋ ମାଇଲାଲୋ, ଆଖି ଠାର ମାଇଲାଲୋ, ରସିକିଆ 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 ଗୀତ ମାଷ୍ଟର ରସିକିଆ ଗୀତ ମାଷ୍ଟର। ହେର ଗପ ଆରେ ଶୁଣା ହେ ବୁଝିପାରିଲ? ତମେ ବଢିଆ ଗାଉଛ, ତମେ ହେଇପାରିବ। ତମେ ଖାଲି ଗାଁ ଖେଳା ଗଲେ ବାନା। ସାରେ ଗାଇଦେବି। ହଁ ହଁ ଗାଅ। ହେ ମାଇଲାଲୋ ମାଇଲାଲୋ ମାଇଲାଲୋ, ଆଖି ଠାର ମାଇଲାଲୋ, ରସିକିଆ ଗୀତ ମାଷ୍ଟର, ରସିକିଆ ବାଳ ମାଷ୍ଟର। ଅଛି ଅଛି ପ୍ରତିଭା ଲୁଚି ରହିଛି, କୋଣ ଅନୁକୋଣରେ ପ୍ରତିଭା ଅଛି। ଖାଲି ଗାଁ ଖେଳା ଗଲେ ବାନା ଖଣ୍ଡା କଥା ଆଣିବେ, ଏଇଆ ତ? ଠିକ ଅଛି ଠିକ ଅଛି। ମତେ ଯାହା ଲାଗୁଛି ତମେ ଗୋଟେ ଏମିତି ପ୍ରତିଭା ତମ ଗାଁର, ତମ ବାପାଙ୍କର, ମୋର ସାରା ବିଶ୍ୱର ନାଁକୁ ଖାଲି ପକେଇବ। ଏ ସାରେ ଜମା ଉଠାଉନି, ସେଇଟା ଉଠେଇଲି ମୁଁ ସମ୍ଭାଳି ପାରିବିନି। ସାରେ ଜମା ଉଠାଉନି ଉଠାଉନି ସାରେ ଉଠାଉନି। ଶଳା ମୁଁ ଏତେ ମାଷ୍ଟର ଡାକିଲି ମୋ ଝିଅକୁ କୋଉଠି ଗୋଟେ ସଙ୍ଗୀତ ଶିଖେଇବ,
ସେଟା ଏତେ ମାଷ୍ଟର ଆଇଲେ କିଏ ଗୋଟେ ମୋ ଝିଅକୁ ସଙ୍ଗୀତ ଶିଖେଇ ପାରିଲେନି ସେଥିପାଇଁ ମୁଁ ଅନଲାଇନରେ ଗୋଟେ ବିଦେଶରୁ ମାଷ୍ଟର ଡକେଇଛି ସିଏ ଆସିଲା କି ନାଇଁ ଜଣା ପଡୁନି ନା ଯଦି ସିଏ ନ ଆସେ ମୁଁ ମୋ ଝିଅକୁ ସଙ୍ଗୀତ ଶିଖେଇବି ଓଡ଼ିଶାରେ ନାଇଁ ପୁରା ଭାରତରେ 1 ନମ୍ବର କରିବି ହେଲେ କି ଗୀତ ଶିଖେଇବି ନା ଆଗ ବଙ୍ଗଳାରୁ ଷ୍ଟାର୍ଟ କରିବା ଆଉ আমি যে তোমার শুধু যে আমার আমি যে তোমার শুধু যে আমার আমি যে কি করে